ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ପ୍ରତ୍ୟୁପହୃତମଶ୍ନାମି ପ୍ରୟତାତ୍ମନଃ। ଯତ୍ କରୋଷି ଯଦଶ୍ନାସି ଯଦ୍ ଜୁହୋଷି ଦଦାସି ଚ ଯତ୍ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ଦେଖ, ଏଇଟା କେତେ ବଢିଆ ବିଷୟଟେ, ଚାଲନ୍ତୁ ଶୁଣ। ଜଗତ ମୋର ବଶ ସତ୍ୟ, ମାତ୍ର ମୁଁ ଭକ୍ତିର ବଶ ହୋଇଥାଏ। ଯେ ଭକ୍ତ ମୋତେ ଭଜେ, ସେ ମୁକ୍ତି ପାଏ। ହେ ପାର୍ଥ, ସଂସାରରେ ଯାହା କର, ସବୁ ମତେ ସମର୍ପି ଦିଅ। ନିଜର ବୋଲି ବା ନିଜେ କରୁଛ ବୋଲି କିଛି ମନେ କର ନାହିଁ। ସବୁ ମୁଁ ମନେ କର, ମୁକ୍ତି ପାଇବ। ମୁକ୍ତି କେମିତି ପାଇବ? ଭଗବାନ ଏଇଠି ଦେଖ, ନିଜେ କେତେ ସୁନ୍ଦର ଭାବେ ଭଗବାନ ଏଇଠି କହିଛନ୍ତି। ଆମେ ସେଇ ତାଙ୍କୁ ନ ଜାଣିପାରି ଆମେ ଅନ୍ୟ ଆଡେ ମାଡି ଚାଲିଛେ ନା କଣ? ଭଗବାନ ନାହାନ୍ତି। ଜଗତ ମୋର ବଶ ସତ, ମାତ୍ର ମୁଁ ଭକ୍ତିରେ ବଶ ଥାଏ। ଭଗବାନ ଭକ୍ତକୁ ବହୁତ ଭଲ ପାଆନ୍ତି। ସେ ଭକ୍ତକୁ ବହୁତ, ତାଙ୍କୁ କି ଭକ୍ତି କଲେ, ଡାକିଲେ, ପୂଜି ଦେଲେ, ସ୍ନେହରେ ପତ୍ରଟେ ଦେଇଦେଲେ ଭକ୍ତିରେ, ସିଏ ଏତେ ଖୁସି ହେଇଯାନ୍ତି, ମାନେ ଆପଣ ବିଶ୍ୱାସ କରିପାରିବେନି। ମାନେ ସିଏ ଏତେ ଭଲ ପାଆନ୍ତି। ମାନେ ଆମ ମାନଙ୍କର ଯେମିତି ଗୋଟେ ଗୋଟେ ପ୍ରିୟ ଜିନିଷ ଥାଏ, ଆମକୁ ସେ ପ୍ରିୟ ଜିନିଷଟା ମିଳେ। ଆମେ କାହାକୁ ବୁଲିବାକୁ ଭଲ ଲାଗେ, ସେ ବୁଲିବାକୁ ଗଲେ ତାଙ୍କୁ ଭଲ ଲାଗେ। ମତେ ବୁଲିବାକୁ ବହୁତ ଭଲ ଲାଗେ, ସେ ବୁଲିବାକୁ ଗଲେ ତାକୁ ଭଲ ଲାଗିବ। କାହାକୁ ଖାଇବାକୁ ଭଲ ଲାଗେ, ସେମିତି ଭଗବାନଙ୍କୁ ଭକ୍ତି ବହୁତ ଭଲ ଲାଗେ। ତାଙ୍କୁ ଯେତେ ଭକ୍ତି କରି ଡାକିବ, ସେ ସେତେ ଖୁସି ହେବେ। ଯେ ଭକ୍ତ ମତେ ଭଜେ, ସେ ମୁକ୍ତି ପାଏ। ହେ ପାର୍ଥ, ସଂସାରରେ ଯାହା କର, ଦେଖ, ଆମକୁ ଭଗବାନ ଏଇଠି ପଠେଇଛନ୍ତି, ଆମେ ଯାହା ବି କରିବା ସବୁ ଭଗବାନଙ୍କୁ ସମର୍ପି ଦେବା। ଭଗବାନ ସମର୍ପି ଦେଲେ ସେ ଭଗବାନଙ୍କ କର୍ମ ହେଇଯିବ। ତେଣୁକରି ଭଗବାନଙ୍କର କର୍ମ ହେଇଗଲେ ଭଗବାନ କେବେ ଆମେ ଭୁଲ ବାଟରେ ନେବେନି। ସିଏ କଣ କେବେ ବି ଆମକୁ ଭୁଲ ବାଟରେ ନେଇଯିବେ? ନେବେନି। ତାଙ୍କୁ ସମର୍ପି ଦେଲେ ବା ସବୁ ଜିନିଷ ତାଙ୍କ ଦାୟିତ୍ୱରେ ଦେଇଦେଲେ, ସେ ତାଙ୍କ ଦାୟିତ୍ୱ ଠିକ ଭାବେ ନେବେ। ନିଜର ବୋଲି ବା ନିଜେ କରୁଛ ବୋଲି କିଛି ମନେ କର ନାହିଁ, ସବୁ ମୁଁ ମନେ କର, ମୁକ୍ତି ପାଇବ। ମୋହର ବଶ ଏ ଜଗତ, ମାତ୍ର ମୁଁ ଭକ୍ତିରେ ବଶତ। ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ତା ମୁହିଁ ମୁଁ ମଣେ ବହୁଳ। ଦେଖ, ମୋହର ବଶ ଏ ଜଗତ, ମାତ୍ର ମୁଁ ଭକ୍ତିରେ ବଶତ। ଭକ୍ତିରେ ପତ୍ର ପୁଷ୍ପ ଫଳ, ଭକ୍ତିରେ ଯଦି ମତେ ପତ୍ରଟାଏ, ଫୁଲଟାଏ, ଫଳଟାଏ ଦେଇଦେଲ, ତାହେଲେ ହେଲେ ଦେଲେ ତାହା ମୁଁ ମଣେ ବହୁଳ, ମାନେ ସେତିକି ମୁଁ ବହୁତ ବୋଲି ଭାବେ। ଦେଇ ଭଜିଲେ ଭକ୍ତି ପରେ ମୁକତି ଲଭନ୍ତି ସେ ନରେ। ହେ ପାର୍ଥ, ସଂସାର ମଧ୍ୟର କର୍ତ୍ତବ୍ୟ କର୍ମ ଯାହା କର, ମୋହର ଯଜ୍ଞ ଦାନ ଯାହା, ମୋତେ ସମର୍ପି ଦିଅ ତାହା। ନିଜର ବୋଲି କିଛି ନାହିଁ, ସର୍ବ ମୁଁ ମୋତେ ସମର୍ପୟ। ଜୟ ଜଗନ୍ନାଥ।